नमस्कार जय जगन्नाथ आउ गोटे नुआ भिडियो आपको स्वागत करुच्ची आज आम जाऊँ पुरी बर्तमान मुझे मालती पाटपुर पाखे पुरी एंट्री करी आज है 6 तारिख आज काली हूँ एक्चुअली आम मैरेज एनिवर्सरी मो झीर जन्मदिन से आम पुरी आई सब वर्ष पुरी आम आसू आज आम होटेल रही आज 6 तारिख काली तो झील जन्मदिन जेहतु आज होटेल रही कल सकाल सकाल आम दर्शन करूँ गोटे कथा है कौन ये गाड़ीटा मुझे एवं कि जो मैंने फेसबुक रे फॉलो करते तो जानते गाड़ीटा मुझे कि भाई फैमिली भारी असुविधा होगी ब्याग फ्याग ओह्लिया को जमा जमा सुविधा ना गोटे जुगाड़ कर बांधीचु नुआ नुआ ब्यागटे किना बर्तमान आम अच्छे मालपाटपुर मालपाट बस स्टाण आम यू पुरी एंट्री करूँ जो तोर काली कौन जन्मदिन चलते भिडियो को आरंभ करिया आदि जो मैंने भिडियो को सब्सक्राइब करना तले जो रेड रे लिखाई सब्सक्राइब बटन को सब्सक्राइब कर दिंतु आ जो मैंने फेसबुक देखते ऊपर थी फॉलो को फॉलो कर दिंतु। बाटमंगला मंदिर हेलु आ बाटमंगला टिके दीप जाली देगी जीवा इंडिया में तो बर्तमान आम आसी पहुँचलु ये मंदिर पाखे गोटे होटेल नहीं राज विला यहाँ से एंट्रीटा से पटे किछटा ये होटेल देखु आम रूम नहीं ये रूम आम अच्छु गोटे भल लगा गोटे जिन राजविल ये मैंने पार्किंग बहुत बढ़िया अच्छे जिते गाड़ी आनिक थोपर किसी टेंशन ना गाड़ी टेंशन ना समुद्र पर आसिक पहुँचल गाधा गाधा हम गाधा पाधा टे हम मजा मस्ती हम समुद्र भी कौन कम दाम चलती सब राति सन्ध्या खोल सब है कि से भल लगे रह समुद्र गाधोल कि बहुत समुद्र आसिगला गोटे फ्रेश भल लगुच भल लगुच आज डर लगुनि गाधेबू झिया मुदा को नहीं बड़ लहटा एटा जोर पड़े रहा हाँ ये तू कौन जानी पार ना जानी पार्लु कि आदि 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 तू जानी पार्टा समुद्र बोली से कौन एटा हो सी कि जापर
ଝିଅ କେହି ଲାଗୁଛି ସବୁଠି ମସ୍ତି କଲା ଇଏ ଆଉ ବର୍ତ୍ତମାନ ଆମେ ସମୁଦ୍ରରେ ଗାଧୋଇବା ଗାଧି ସାରିକି ଆସିକି ପୁରୀରେ ସବୁଠୁ ମାନେ ଜଣାଶୁଣା ହୋଟେଲ ଆଉ ବା ଫେମସ୍ ହୋଟେଲ ଗୋଟେ ସେଇଠି ବର୍ତ୍ତମାନ ଖାଇବାକୁ ଆସିଛୁ କଲେକ୍ଟରେଟ୍ ହୋଟେଲ ବା ଗୋପୀ ଭାଇନା ହୋଟେଲ ଯେଉଁଟା ଦେଖୁଛି ଭିଡ଼ିଓରେ ତାର ଠିକ୍ ଫ୍ରଣ୍ଟରେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛ ତାର ଠିକ୍ ଫ୍ରଣ୍ଟରେ ଏଇଟା ଅଛି ଗୋପୀ ଭାଇନା ହୋଟେଲ କି ବୋର୍ଡ଼ ଫୋର୍ଡ଼ କିଛି ମରା ହେଇନଥିବ ବୋର୍ଡ଼ ଜମା ମରା ହେଇନି ଭଲ ହୋଟେଲ ନାଁ ଅଛି ଭଲ ହୋଟେଲ ଚାଲ ଯିବା ଆଣି ସବୁ ନାଇଁ କି ପୁରା ସୁପର ପୁରା ରେକମେଣ୍ଡେଡ଼ ଖାଇବା ମାନେ ଏଇଠି ଯେତେବେଳେ ଆସିବେ ଏଇଠି ଖାଇବେ ଆଉ ବର୍ତ୍ତମାନ ସମୁଦ୍ର କୂଳରେ ଥିବା ଯେଉଁ ଆମର ଗାନ୍ଧୀ ପାର୍କ ସେଇ ଜାଗାକୁ ଆସିଛୁ ପାର୍କଟି ବୁଲିବୁ ତାପରେ ସନ୍ଧ୍ୟାବେଳେ ଟିକେ ସ୍ୱର୍ଗଦ୍ୱାର ଆଡ଼େ ଯିବୁ ଏଇଭଳିଆ ପ୍ରୋଗ୍ରାମ୍ ଅଛି ଆଉ ଓହୋ ବଢ଼ିଆ ପାର୍କଟା ଆଉ ବଡ଼ ପାର୍କଟା ଆମେ ଆଉ ଶୀଘ୍ର ଆସିବା କଥା ମୋର ବି ଏତେ ଭୁଲି ଯାଇଛି ମୁଁ ଖୁସି ଖୁସି ଭଲ ଲାଗୁଛି ଝିଅ ଭଲ ଲାଗୁଛି କେମିତି ଲାଗୁଛି ଯେମିତି ଭିଡ଼ିଓରେ ମୁଁ ଫାଷ୍ଟରେ କହିଲି କାଲି ଆକ୍ଚୁଆଲି ଆମର ମ୍ୟାରେଜ୍ ଆନିଭର୍ସରୀ ଆଉ ଝିଅ ଜନ୍ମଦିନ ଗୋଟାଏ ଦିନରେ ଦୁଇଟାକ ପଡ଼ିଲା ମ୍ୟାରେଜ୍ ଆନିଭର୍ସରୀ ଆଉ ଝିଅ ଜନ୍ମଦିନ ଆମେ ଆଜି 6 ତାରିଖ ଆମେ ଆଜି ଆସିଛୁ ବୁଲାବୁଲି କରିବୁ ହୋଟେଲ ତ ରହିଛୁ ଆପଣ ଦେଖିଲେ ଭିଡ଼ିଓରେ ବଢ଼ିଆ ପାର୍କରେ ଆମେ ଅଧା ବୁଲିଛୁ ଆଉ ପୁଣି ସେପଟକୁ ଯାଇନେ ଅଛି ଆହୁରି ବହୁତ ଜାଗା फ्रीडम फाइटर ମାନଙ୍କୁ ସତ୍ୟାଗ୍ରହ ଗୋଟେ ଆଉ ପ୍ରୋସେସ ଏଇଟାକୁ ନୋଳିଆ ମାନଙ୍କର ଗୋଟେ ଷ୍ଟ୍ରକ୍ଚର ବନା ହେଇଛି ଏଠି ଆଉ ଛୋଟ ପିଲା ଜାଲ ବି ଅଛି ଡଙ୍ଗା ଭଲ ପାର୍କଟା ହେଇଛି ଯେଉଁମାନେ ସମୁଦ୍ର କୂଳ ଆସୁଛ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର ଗାନ୍ଧୀ ପାର୍କ ଇଏ ସନ୍ଧ୍ୟାବେଳର କିଛି ପୁରୀର ଦୃଶ୍ୟ ଏଇଠି ଆକ୍ଚୁଆଲି ବାଇକ୍ ପାର୍କଟା ଥିଲା ତ ଭଙ୍ଗା ହେଇକି ବର୍ତ୍ତମାନ କ'ଣ ଚାଲିଛି ମୁଁ ବି ଆକ୍ଚୁଆଲି ଜାଣିନି କ'ଣ କାମ ଚାଲିଛି ତାର ଠିକ୍ ସାଇଡ଼୍ରେ ଏଇ ପାର୍କଟା ଆଉ ଗାନ୍ଧୀ ପାର୍କଟା ଆଉ ରହିପାରିନି ସିଏ ତଳେ ଅଛି ଆଉ ଯଦି କେବେ ଆସନ୍ତି ତାହେଲେ ଏଇଟାକୁ ଆସନ୍ତୁ
ମୁଁ ଧରିଯିବି କ'ଣ ହବ କ୍ୟାମେରା ଲାଇଟ୍ କହୁଛୁ ଗୋଟେ ବସି ଆଣିଛୁ ମଜା ଲାଗୁଛି ଗୋଟେରେ ବସିବାକୁ ମଜା ଲାଗୁଛି ନାଇଁ କି ଯା ପଡ଼ିବୁ ନୁହେଁ ମୁଁ ଅଛି ବୁଲେଇବନି ନାଇଁ ମୁଁ ଓହ୍ଲେଇବିନି ଝାଲମୁଢ଼ି ଗୋଟେ ଖାଇଦେବା ସମୁଦ୍ର କୂଳକୁ ଆସିକି ଯଦି ଆମେ ଝାଲମୁଢ଼ି ନ ଖାଇବା ତାହେଲେ ଏଇଟା ଗୋଟେ ଜଷ୍ଟିସ୍ ହେବନି ଝାଲମୁଢ଼ିଟା ନିହାତି ଦରକାର ସନ୍ଧ୍ୟାବେଳେ ଏପଟେ ସନସେଟ୍ ଚାଲିଛି ତଥାପି କିଛି ଲୋକ ଗାଧଉଛନ୍ତି ମାର୍ଚ୍ଚ 7 ତାରିଖ ଆଉ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଆଉ ମୋ ଝିଅର ଜନ୍ମଦିନ ପରି ଡ୍ରେସ୍ ପିନ୍ଧିଛି ପୁରା ପରି ଡ୍ରେସ୍ ପିନ୍ଧିଛି ଏତେ ଡେଣାଟା ଅଛି ଏଇଟା ଆଇଲେ ପିନ୍ଧା ହେବ ଆଇଲେ ପିନ୍ଧାକି ଫଟୋ ଫଟୋ ଉଠା ହେବ ତ ଆମେ ମନ୍ଦିର ଆସିଲେ ତ କଥା ହେବା ଆଉ ଦର୍ଶନ କରିସାରି ମନ୍ଦିର ତ ଜୟ ଜଗନ୍ନାଥ ଭାଇମାନେ ଆଉ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ବହୁତ ଭଲ ଦର୍ଶନ କରିକି ଆଇଲୁ ଆଉ ବର୍ତ୍ତମାନ ଆମେ ଫଟୋ ଉଠାଟି କରୁଛୁ ଯାହା ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା ପଞ୍ଚମ ମ୍ୟାରେଜ୍ ଆନିଭର୍ସରୀ ଆଉ ମୋ ଝିଅର ଜନ୍ମଦିନ ବି ଚତୁର୍ଥ ଜନ୍ମବର୍ଷ ତାର ଯାହା ଭଲ ଦର୍ଶନ ହେଇଗଲା ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ପରିର ମୋ ଝିଅର ପରି ଡ୍ରେସ୍ କେମିତି ଲାଗିଲା କମେଣ୍ଟରେ ଜଣାଇବି ନିଶ୍ଚିନ୍ତ ଭାବରେ ରହିଲି ଜୟ ଜଗନ୍ନାଥ।